ମନେ ଅଛି ଦିନେ କୁଆଁ କୁଆଁ ହୋଇ କାନ୍ଦ ଶୁଭିଥିଲା। ଗୋଟେ ବାପା ତା ଘରକୁ ଲକ୍ଷ୍ମୀଙ୍କ ଆଗମନ ଭାବି ଧନ୍ୟ ମନେ କରିଥିଲା। ହସି ଖେଳି ଦିନେ ସେ ପୁରା ପରିବାରର ଗେହ୍ଲା ଥିଲା। ମାଆକୁ ସବୁଥିରେ ସାହାଯ୍ୟ କରି ତାର ସାହାରା ବନିଥିଲା। ପାଠପଢ଼ାରେ ସେ ଥିଲା ଅତି ଉତ୍ତମ। ଆଉ ବଡ଼ ହେଇ ସେ ଡାକ୍ତର ବନିବାକୁ ଦେଖିଲା ସ୍ୱପ୍ନ। ଡାକ୍ତର ବନି ତାର ସ୍ୱପ୍ନକୁ ସେ କରିଲା ସାକାର। ଆଉ ସ୍ୱତନ୍ତ୍ର ବିଭାଗରେ ଡାକ୍ତର ହେବାକୁ ସେ ସ୍ୱପ୍ନ ଦେଖିଲା ଉଚ୍ଚତର। ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ହେଲା ସେ ସଫଳ। କର୍ମକ୍ଷେତ୍ରକୁ ଯାଇଥିଲା ସେ। ସେତେବେଳେ ଥିଲା ରାତ୍ରିକାଳ। ମାନବ ସେବା ହିଁ ମାଧବ ସେବା ଭାବି କରୁଥିଲା ତା କର୍ମ। ନରରୂପକ ରାକ୍ଷସ କବଳରୁ ବଞ୍ଚାଇ ନ ପାରିଲା ତା ଜୀବନ। ଧର୍ମ ଆମର କହୁଛି ଏଠି ଦେବୀ ସମାନ ଯେ ନାରୀ। ତାର ନ୍ୟାୟକୁ ସେ ପାଇବାଟା ତମରି ଦାୟିତ୍ୱ ହରି। ଅକାରଣରେ ଯେ ତା ସହ କେତେ ଅନ୍ୟାୟ ଘଟିଗଲା। ଉପରେ ଥାଇ ସେ କହୁଥିବ କ'ଣ ଝିଅ ହୋଇ ଜନ୍ମ ହେବା ଭୁଲ ଥିଲା।